ଆଜି ପବିତ୍ର ଉତ୍କଳ ଦିବସରେ ସମସ୍ତ ଉତ୍କଳବାସୀମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ତଥା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବନି। ସେଥିପାଇଁ ମଧ୍ୟ ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାବାସୀମାନଙ୍କୁ ମୋର ଅଭିନନ୍ଦନ। ଆଜି ଆମ ବିଦ୍ୟାଳୟରେ କେମିତି ପାଳନ ହେଲା ଉତ୍କଳ ଦିବସ, ଆସନ୍ତୁ ଦେଖିବା କିଛି ଝଲକ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଅର୍ପଣ ପରେ ଆରମ୍ଭ ହେଲା ଆମ ବରପୁତ୍ରମାନଙ୍କ ପରିଚୟ। ତାଙ୍କ ପାଖକୁ ଏଠି କିଏ ଅଛନ୍ତି? ଏଠି କିଏ ଅଛନ୍ତି? ଏଠି ଅଛନ୍ତି କିଏ? ଗଙ୍ଗାଧର ମେହେର, ସ୍ୱଭାବ କବି। ଇଏ କିଏ ଅଛନ୍ତି? ଖଣ୍ଡ କରିଦେଇଥିଲେ। ଆମ ଓଡ଼ିଆ ଜାତୀୟ ଲୋକଙ୍କ ପାଇଁ ଅଗ୍ରନେତା ଭାବେ ଲଢ଼ିଥିଲେ ମଧୁବାବୁ। ଲଢ଼ିଥିଲେ ମୁକ୍ତି ସଂଗ୍ରାମ। ବଙ୍ଗଳା ଅଧୀନରେ ଥିବା ଉପକୂଳବର୍ତ୍ତୀ ଓଡ଼ିଶା ଅଞ୍ଚଳ ନଙ୍ଗ ଦୁର୍ଭିକ୍ଷର କରାଳ କାୟରେ ଲକ୍ଷ ଲକ୍ଷ ଜନସାଧାରଣ ନିଜର ପ୍ରାଣ ହରାଇଥିଲେ। ମା ନିଜର ସନ୍ତାନକୁ କ୍ଷୀର ଖୁଆଇବା ପାଇଁ ମା ନିଜର ସ୍ତନକୁ ପଥରରେ ଛେଚିବା ଘଟଣା ଓ ଶବକୁ ଶାଗ ଚିଲୁଣା ଶାଗ ଚିଲ ଖାଇବାର ଦୃଶ୍ୟ ଦେଖି କେତେକ ସ୍ୱାଭିମାନୀ ଓଡ଼ିଆ ମନ ବ୍ୟଥିତ ହୋଇପଡ଼ୁଥିଲା। ତେଣୁ ମଧ୍ୟପ୍ରଦେଶ, ମାଦ୍ରାଜ, ବଙ୍ଗରୁ ମିଳିଯାଇଥିବା ଓଡ଼ିଶା ଅଞ୍ଚଳକୁ ଏକତ୍ରୀକରଣ କରିବା ପାଇଁ ବୋଲି ତୁମେ ନିଜକୁ ଗର୍ବ ଅନୁଭବ କରିପାରିବ ଆଉ ଦେଶ କ'ଣ, ଦେଶର ବାହାରକୁ ଯାଇକି ତୁମେ ଓଡ଼ିଶାକୁ ପରିଚିତ କରାଇପାରିବ। ଆତ୍ମାର ଶ୍ରଦ୍ଧା, ପ୍ରେମ ରହିଛି। ତାଙ୍କୁ ଆମେ ପୂଜା କରିଛେ। ସେ ହେଉଛନ୍ତି ମଧୁ ହେଲାରୁ ଆମେ ଆଜି ସ୍ୱାଧୀନ ନୁହଁ। ଆମ ଦେଖ, ଓଡ଼ିଶାର କଟକରେ ହାଇକୋର୍ଟ ଅଛି। ଆମେ କୋଉ ବାହାର ରାଜ୍ୟର ହାଇକୋର୍ଟ ଉପରେ ନିର୍ଭର କରୁନେ। ଆମର ମାଟ୍ରିକ ପରୀକ୍ଷା ପାଇଁ ଆମେ ଆଗରୁ ବିହାର ବୋର୍ଡରୁ ଆସୁଥିଲା, ଉତ୍କଳ ୟୁନିଭର୍ସିଟି ସାର୍ଟିଫିକେଟ୍ ଯୋଉ ଆସୁଛି। ଗ୍ରାଜୁଏସନ ୟୁନିଭର୍ସିଟି ପାଇଁ ନଥିଲା, ଆମେ ବାହାର ୟୁନିଭର୍ସିଟିରୁ ଆମ ସାର୍ଟିଫିକେଟ୍ ସବୁ ଆସେ। ଆଜି ଆମେ ସେଇ ସ୍ୱାଭିମାନ ପାଇଁ ଆଜି ଆମେ ନିଜସ୍ୱ, ଯେହେତୁ ଆମର ଓଡ଼ିଶା ବି ନିଜସ୍ୱ ଗଠନ ହେଲା, ସେଥିପାଇଁ ଆମେ ଆଜି କ'ଣ ନିଜ ସେଇ କାରଣ ପାଇଁ ଆମେ ଯେମିତି ତମ ଘରେ ତମର ପ୍ରତିଦିନ କ'ଣ ଜନ୍ମଦିନ ପାଳନ କରୁଛ, ସେମିତି ଆଜି ଆମର ଓଡ଼ିଶାର ଜନ୍ମଦିନ କହିଲେ ବି କ'ଣ ଅତ୍ୟୁକ୍ତି ହେବନି। ଯେମିତି ଯୋଉଦିନ ଜନ୍ମ ହେଇଥିଲା, ଆଜି 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ବୋଲି ରାଜ୍ୟ ମାନେ ଜନ୍ମ ନେଲା। କ'ଣ ନା ଜର୍ମାନ ଆଉ ଜାପାନ ଭଳି ଦେଶରେ ପାଠ ପଢ଼ି ସେ ଆଜି ଆମର ଓଡ଼ିଆର ଗୋଟେ ଭଲ ବୈଜ୍ଞାନିକ ହେଇପାରିଛନ୍ତି। ସେମିତି ଓଡ଼ିଆର, ଓଡ଼ିଶାର ଯିଏକି ସର୍ବୋଚ୍ଚ ନାଗରିକ ଆମ ଦେଶର କହିବା, ସେ ଆମ ଓଡ଼ିଆର ନାରୀ। ଏମିତିକି ରିଜର୍ଭ ବ୍ୟାଙ୍କ ମଧ୍ୟ ରହୁଛି, ତାର ଯେ ଗଭର୍ଣ୍ଣର ମଧ୍ୟ ସେ ଆମ ଓଡ଼ିଶାର ଜଣେ ପୁତ୍ର। ତେଣୁ ତମେମାନେ ମଧ୍ୟ ଚେଷ୍ଟା କରିପାରିବ। ଆମ ଏଇ ଓଡ଼ିଆ ସଂସ୍କୃତି, ପରମ୍ପରା, ଭାଷା, ଆମ ଭାଷା ବହୁତ ସୁନ୍ଦର, ବହୁତ ମିଠା। ମାତୃଭୂମି ଆଉ ମାତୃଭାଷାକୁ ଆମେ କେବେ ବି ଅବମାନନା କରିପାରିବା ନାହିଁ। ଆମେ ଯଦି ଗୋଟେ ବାହାର ଦେଶକୁ ପଳେଇବା, ରାଜ୍ୟକୁ ପଳେଇବା, ଆମକୁ କ'ଣ ଇଚ୍ଛା ହବ ନା ଭାଷା ଏବଂ ପ୍ରକୃତ ରାଜ୍ୟ ସେ ସମୟରେ ସମ୍ପୂର୍ଣ୍ଣ ରୂପେ କ'ଣ ହେଇଥିଲେ ନା ଅଜ୍ଞ ହୋଇଯାଇଥିଲେ। ଯେତେବେଳେ ଓଡ଼ିଶାର ଯୋଉ ବରପୁତ୍ର ମାନେ ରହିଲେ, ଯିଏକି ମଧୁସୂଦନ ଦାସ, ସ୍ୱଭାବ ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ଗଜପତି କୃଷ୍ଣଚନ୍ଦ୍ର ଦେବ, ବ୍ୟାସକବି ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ, ଏଇ ଯୋଉ ଏବଂ ଜୟରାଜ ଗୁରୁ, ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ଏମାନେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଦିନ ଜନନୀ ଦିନେ ପରାଧୀନତାର ଫାଶ ତଥା ବିଦେଶୀ ମାନଙ୍କ ଛନ୍ଦରେ ଛନ୍ଦି ହୋଇ ରହିଥିଲା। ଅର୍ଥାତ୍ ଇଂରେଜମାନେ ଆମ ଦେଶକୁ ବା ଆମ ରାଜ୍ୟକୁ ତାଙ୍କ ଅକ୍ତିଆରରେ ରଖିଥିଲେ। ମୁଁ ମଧ୍ୟ ପିଲାମାନଙ୍କୁ କିଛି ଏଣୁ ତେଣୁ କଥା କହିଥିଲି, କିନ୍ତୁ କ'ଣ କରିବି, ମୁଁ ଯେତେବେଳେ କହୁଛି ମୋର ତ ଭିଡ଼ିଓ ହେଇପାରିବନି। ଆଉ ମିଟିଂ ସରିଲା, ପ୍ରତିଯୋଗିତା ମଧ୍ୟ ହେଇଥିଲା ପିଲାମାନଙ୍କ ଭିତରେ। ବାସ୍, ତାପରେ ଆମେମାନେ ସମସ୍ତେ ବାହାରିଗଲୁ ଘରକୁ। ରହୁଛି, ଜୟ ଜଗନ୍ନାଥ।